ଶାସକ ଦଳର ପାର୍ଟି ଅଫିସ ଭଳି ଚିତ୍ର ଦିଶୁଥିବା ଅବିକଳ ଇଏ ବିଲ୍ଡିଂ ହେଉଛି ସରକାରୀ ମହାବିଦ୍ୟାଳୟ ଧାମାର ଚିତ୍ର। ରେଢ଼ାକୋଲ ନିର୍ବାଚନ ମଣ୍ଡଳୀର ଇଏ ହେଉଛି ସରକାରୀ ମହାବିଦ୍ୟାଳୟ, ଯେଉଁଠି ଅନେକ ଅବ୍ୟବସ୍ଥା, କିନ୍ତୁ କଲେଜ ଭିତରକୁ ପଶିଲେ ସରକାରୀ ବିଜ୍ଞାପନ ଦେଖିଲେ, ମୁଖ୍ୟମନ୍ତ୍ରୀଙ୍କର ହୋର୍ଡିଂ ଦେଖିଲେ ଯେ କେହି ବି କନଫ୍ୟୁଜନ ହେବ, ଇଏ କଲେଜ ନା ସରକାରୀ ପାର୍ଟି ଅଫିସ। ମହାବିଦ୍ୟାଳୟ ନା ଦଳୀୟ କାର୍ଯ୍ୟାଳୟ, ଭିତରେ ଓ ବାହାରେ ସରକାରୀ ବିଜ୍ଞାପନ ମାଳମାଳ। ଶୈକ୍ଷିକ ବାତାବରଣ ଅଭାବ ସାଙ୍ଗକୁ ଭିତ୍ତିଭୂମି ଦୁର୍ବଳ। ଛାତ୍ର ସଂସଦ ନିର୍ବାଚନ ବନ୍ଦ କରି ଯୁବ ନେତୃତ୍ୱ ସୃଷ୍ଟି ଉପରେ ରୋକ। ଛାତ୍ରଙ୍କୁ ବିଜେଡିର ଗୋଡ଼ାଣିଆ କରିବାକୁ ଯୋଜନାବଦ୍ଧ ଷଡ଼ଯନ୍ତ୍ର। ମହାବିଦ୍ୟାଳୟ କମ୍ ପାର୍ଟି କାର୍ଯ୍ୟାଳୟ ପରି ଅଧିକ ଅନୁଭୂତ ହେଉଛି ସମ୍ବଲପୁର ଜିଲ୍ଲା ରେଢ଼ାକୋଲ ନିର୍ବାଚନ ମଣ୍ଡଳୀର ଝାଡ଼େଶ୍ୱରୀ ସରକାରୀ ଡିଗ୍ରୀ କଲେଜ। ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ନିର୍ବାଚନ ମଣ୍ଡଳୀରେ ଯେହେତୁ ଆସୁଛି ଏହି କଲେଜ, ଏହା ଆଶା କରାଯିବା ସ୍ୱାଭାବିକ ଯେ କଲେଜ ଭିତ୍ତିଭୂମିଠୁ ଆରମ୍ଭ କରି ଶୈକ୍ଷିକ ବାତାବରଣ ସବୁକିଛି ଭଲ ସ୍ଥିତିରେ ଥିବ। ତେବେ ଏହା କେତେ ଦୂର ଠିକ୍, ଆସନ୍ତୁ ନିଜ ଆଖିରେ ଦେଖିନେବା। କଲେଜର କରିଡର ଦେଇ ଯେତେବେଳେ ଆମେ ଆଗକୁ ବଢ଼ିଲୁ, ଉଭୟ ପାଖରେ ରଖାଯାଇଥିବା ଭଙ୍ଗା ଡେସ୍କ ବେଞ୍ଚକୁ ଦେଖି କଲେଜ କମ୍ କବାଡ଼ିଖାନା ପରି ଅଧିକ ଲାଗୁଥିଲା। ଆଗକୁ ଆଗକୁ ଯେତେ ବଢ଼ିଲୁ, ଭଙ୍ଗା ଡେସ୍କ ବେଞ୍ଚ ଯୋଗୁଁ କରିଡର ରାସ୍ତା ସଂକୀର୍ଣ୍ଣ ହୋଇଚାଲିଲା। ଭାବିଲୁ ବାହାରେ ସିନା ଏପରି କ୍ଲାସରୁମ୍ର, ଭିତରେ ନିଶ୍ଚିନ୍ତ ଠିକ୍ଠାକ୍ ଥିବ। କ୍ଲାସରୁମ୍ ନମ୍ବର 17 ଭିତରକୁ ଯାଇ ଅବସ୍ଥା କ'ଣ ଦେଖିବାକୁ ଇଚ୍ଛା ହେଲା, ଆଉ ଆମେ ଯାହା ଦେଖିଲୁ ଆପଣଙ୍କୁ ଆଉ ଶବ୍ଦରେ ବର୍ଣ୍ଣନା କରିବା ବୋଧହୁଏ ଆବଶ୍ୟକ ନାହିଁ। କେବଳ ଏହି ଗୋଟିଏ କ୍ଲାସରୁମ୍ ନୁହେଁ, ଏକାଧିକ କ୍ଲାସରୁମ୍ର ଅବସ୍ଥା ଉଣା ଅଧିକେ ସମାନ। ଆଗକୁ ଯିବା ପରେ ଦେଖିଲୁ ଥଣ୍ଡା ପିଇବା ପାଣି ପାଇଁ ବଡ଼ ମେସିନ୍ ଲାଗିଛି। ଆମର ବି ଇଚ୍ଛା ହେଲା ଟ୍ୟାପ୍ରୁ ଟିକେ ଥଣ୍ଡା ପାଣି ପିଇବାକୁ, ଛାଡ଼ନ୍ତୁ ଏଠାରେ ବି ଆମକୁ ନିରାଶ ହେବାକୁ ପଡ଼ିଲା। ତା ଛଡ଼ା ଆକ୍ୱା ଗାର୍ଡ ବି କଲେଜରେ ଲାଗିଛି, ଭାବିଲୁ ଏଥିରୁ କାଳେ ପାଣି ବାହାରୁଥିବ। ତୁ ଇଏ କ'ଣ, ଏବେ ଲାଇବ୍ରେରୀ ଆଡ଼େ ଆଗେ। ଲାଇବ୍ରେରୀ ଭିତରେ ପଶିଲା ବେଳକୁ ଦୁଇ ପାଖରେ ଲୁହା ଆଲମାରୀ ଗୁଡ଼ିକ ରଖାଯାଇଥିଲା। ଭାବିଲୁ ଅଧିକ ଆଲମାରୀ କଲେଜକୁ ମିଳିଯାଇଛି, ଭିତରେ ଜାଗା ନଥିବାରୁ ବାଟରେ ରଖାଯାଇଛି। ହେଲେ ଭିତରେ ଯାହା ଦେଖିଲୁ ବିଶ୍ୱାସ କରିପାରିଲୁ ନାହିଁ, ବହି ସବୁ ବସ୍ତାରେ ଭର୍ତ୍ତି କରାଯାଇ ରଖାଯାଇଛି। ପିଲା ଏହି ଲାଇବ୍ରେରୀରୁ କେତେ ଉପକୃତ ହେଉଥିବେ ଭଲ ଭାବେ ଆପଣ ଏବେ ବୁଝିପାରୁଥିବେ। ଆମେ ଯେତେବେଳେ ଅଧ୍ୟକ୍ଷ ମହାଶୟଙ୍କୁ କଲେଜର ବ୍ୟବସ୍ଥା ସମ୍ପର୍କରେ ପଚାରିଥିଲୁ, ସେ କହିଥିଲେ ଏବେ କଲେଜର ରୂପାନ୍ତରୀକରଣ ଚାଲିଛି, ସେଥିପାଇଁ ଏପରି ଅବସ୍ଥା ରହିଛି। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଆଜ୍ଞା, ଉଚ୍ଚଶିକ୍ଷା ବିଭାଗର ଛାତ୍ରବୃତ୍ତି ଯେଉଁଟା ସେମାନଙ୍କୁ ସମସ୍ତଙ୍କୁ ଜଣାଇବା ପାଇଁ ଏଇଟା କୁହାଯାଇଛି ଆଜ୍ଞା, ଆଉ ସମସ୍ତ କଲେଜରେ କ୍ୟାମ୍ପସରେ ତାକୁ ଲଗାଇବା ପାଇଁ ମଧ୍ୟ କୁହାଯାଇଛି। 5T କାମ ପାଇଁ ରୁମ୍ ଗୁଡ଼ା ଚେଞ୍ଜ ହୋଇଯାଇଛି, ଲାଇବ୍ରେରୀ ଅଲଗା ଜାଗାକୁ ସିଫ୍ଟ ହୋଇଛି, ସାମସଲ ଅଲଗା ଜାଗାକୁ ସିଫ୍ଟ ହୋଇଛି। 5T କାମ ସରିଲେ ସବୁ ଯେଉଁ ଜାଗାକୁ ଯେଉଁଟା ଯିବା କଥା ଯିବ, ଆଉ କ'ଣ ସେଟା ତ କଥା। ଆଉ ରୂପାନ୍ତରୀକରଣ ହେବ ବୋଲି କଲେଜର ଏପରି ଅବସ୍ଥା, ଆବଶ୍ୟକ ଅଧ୍ୟାପକ କାହିଁକି ନାହାନ୍ତି, କ୍ୟାମ୍ପସରେ ବଡ଼ ବଡ଼ ବ୍ୟାନର ଜରିଆରେ ସରକାରୀ ଯୋଜନାର ଜୋରଦାର ପ୍ରଚାର, ଅଥଚ କଲେଜର ଦୁର୍ବଳ ଭିତ୍ତିଭୂମି ସାଙ୍ଗକୁ ଅଧ୍ୟାପକଙ୍କ ଅଭାବ ଯୋଗୁଁ ଶୈକ୍ଷିକ ବାତାବରଣ ଧୂଳିସାତ। ସରକାରୀ ମହାବିଦ୍ୟାଳୟ ପ୍ରତି ରାଜ୍ୟ ସରକାରଙ୍କ ଏପରି ଆଭିମୁଖ୍ୟକୁ ନେଇ ବର୍ଷିଛନ୍ତି ଛାତ୍ର ସଂଗଠନ। ପିଲା ବସ୍ ଯୋଗେ ପଇସା ଖର୍ଚ୍ଚ କରି ପଢ଼ିବା ପାଇଁ ଆସୁଛନ୍ତି, କିନ୍ତୁ ଏଠି ପଢ଼ିବାକୁ ଆସିଲେ ଅଧ୍ୟାପକ ନାହାନ୍ତି ପଢ଼ାଇବା ପାଇଁ, କିନ୍ତୁ ଏଠି କଲେଜର ଚାରିପଟେ ଆମେ ଦେଖିପାରୁଥିବ ସବୁପଟେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ବଡ଼ ହୋର୍ଡିଂ ଲାଗିଛି। କୌଣସି କଲେଜରେ ଅଧ୍ୟାପକ ନାହାନ୍ତି, ନନ୍ ଟିଚିଂ ଷ୍ଟାଫ୍ ନାହାନ୍ତି, ଖେଳ ପଡ଼ିଆଠୁ ନେଇ ବାଥରୁମ୍ ପର୍ଯ୍ୟନ୍ତ ଅନେକ ପ୍ରକାର ଅସୁବିଧା ଅଛି, କିନ୍ତୁ ଏହିସବୁ ମଧ୍ୟରେ ରାଜ୍ୟ ସରକାର ଛାତ୍ର ନେତୃତ୍ୱର ଭ୍ରୂଣ ହତ୍ୟା କରି କଲେଜ କ୍ୟାମ୍ପ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଦେଇଛନ୍ତି। କିନ୍ତୁ ଆଗକୁ ଆଗାମୀ ଦିନରେ ନିର୍ବାଚନ ଥିବା ଯୋଗୁଁ ନିଜର ପ୍ରଚାର ପ୍ରସାର ପାଇଁ କଲେଜ କ୍ୟାମ୍ପସ ଗୁଡ଼ିକରେ ଆପଣ ଦେଖିପାରୁଥିବେ କେଉଁଭଳି ବଡ଼ ବଡ଼ ହୋର୍ଡିଂ ଗୁଡ଼ା ମାରିଛନ୍ତି। କିଛି ନା ଖାଲି ଷ୍ଟୁଡେଣ୍ଟକୁ ବିଗାଡ଼ି ହେଇଯାଉଛି, କିଛି କାମ ଏଇଟା ଦେଉନି, କିଏ ବି ଦେଖୁନି କି ପଢ଼ୁନି କିଛି କରୁନି, ଖାଲି ଏଇଟା ଲଗେଇ ଦେଇଛନ୍ତି ନିଜ ପ୍ରଚାର ପାଇଁ, ମୋତେ ଯାହା ଲାଗୁଛି କିଛି ନାହିଁ, କିଛି ବ୍ୟବସ୍ଥା ନାହିଁ। ଗୋଟେ ଗୋଟେ କ୍ଲାସ୍ ବି ଆମେ ଢୁକିକି ଦେଖିଛୁ, କିଛି ଜାଗାରେ କିଛି ଚଲୁନାହିଁ, କିଛି ସୁବିଧା ଦିଆଯାଉ ନାହିଁ। ହଁ ଇଲେକ୍ସନ୍ ପାଇଁ ଏମିତି ହେଉଛି, ଜାଣିଲା କଥା ହେଉଛି ଏଇଟା ସବୁ ଇଲେକ୍ସନ୍ ପାଇଁ କରୁଛନ୍ତି, ସବୁ ଆସିବେ ଠକିବେ ପୁଣି କିଛି କାମ କରିବେ ନାହିଁ। ଗୋଟିଏ ପଟେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରି ନୂଆ ଯୁବ ନେତୃତ୍ୱ ସୃଷ୍ଟି ହେବାର ରାସ୍ତା ବନ୍ଦ କରିଦେଇଛନ୍ତି ରାଜ୍ୟ ସରକାର, ଅନ୍ୟପକ୍ଷରେ ଛାତ୍ରଛାତ୍ରୀଙ୍କୁ ବିଜେଡ଼ିର ଗୋଡ଼ାଣିଆ କରିବାକୁ ଯୋଜନାବଦ୍ଧ ଷଡ଼ଯନ୍ତ୍ର। ଶାସକ ଦଳର ଏ ଟ୍ରାପ୍ରେ ଫସିବେ କି ଓଡ଼ିଆ ଯୁବକ ଯୁବତୀ, ତାହା ରାଜ୍ୟ ସରକାରଙ୍କୁ ଦେବେ ଉଚିତ ଜବାବ। ରେଢ଼ାକୋଲରୁ କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।
जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।